ଆଉ ଏକ ସୁପର ଟାଇଫୁନ୍ ତାଇୱାନ ଉପକୂଳକୁ ମାଡ଼ି ଆସୁଛି ଏକ ବଡ଼ ବିପଦ। ଫିଲିପିନ୍ସ ପରେ ଏବେ ତାଇୱାନ ଉପକୂଳରେ ତାଣ୍ଡବ ରଚିବ କ୍ରେଥନ। ତାଇୱାନର ଦକ୍ଷିଣ ପଶ୍ଚିମ ଉପକୂଳ ଆଗକୁ ଆଗକୁ ଏହା ଏଇ ଯେଉଁ ଶକ୍ତିଶାଳୀ ଟାଇଫୁନ୍ କ୍ରେଥନ ଆଗକୁ ଆଗକୁ ବଢ଼ୁଛି। କେନ୍ଦ୍ରୀୟ ପାଣିପାଗ ବିଭାଗ ଅନୁସାରେ ଏହି ଶକ୍ତିଶାଳୀ ଟାଇଫୁନ୍ କାଓସିଓଙ୍ଗ ସହରରେ ମାଡ଼ ହେବା ନେଇ ପୂର୍ବାନୁମାନ କରାଯାଉଛି। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ତଥା ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଅନୁସାରେ ବୁଧବାର ଶକ୍ତିଶାଳୀ ଟାଇଫୁନ୍ ଦକ୍ଷିଣ ପଶ୍ଚିମ ଉପକୂଳରେ ମାଡ଼ ହୋଇ ଉତ୍ତର ଦିଗରେ ଗତି କରିପାରେ। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ଉପକୂଳରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠିବ। ଗତକାଲି ରାତିରୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ଷାର ପରିମାଣ ବଢ଼ିଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟାର ଆଶଙ୍କା ରହିଛି। ପାର୍ବତ୍ୟାଞ୍ଚଳରେ 80 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ପୂର୍ବରୁ ଆମେରିକା ନୌସେନାର ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଏହାକୁ ଏକ ସୁପର ଟାଇଫୁନ୍ ଘୋଷଣା କରିଥିଲା। ଟାଇଫୁନ୍ କ୍ରେଥନର ମୁକାବିଲା ପାଇଁ ତାଇୱାନ ପ୍ରଶାସନ 40,000 ଯବାନଙ୍କୁ ମୁତୟନ କରିଛି। କାଓସିଓଙ୍ଗ ସହରରେ ପ୍ରାୟ 27 ଲକ୍ଷ ଲୋକ ବସବାସ କରିଥାନ୍ତି। ସ୍ଥାନୀୟ ଅଞ୍ଚଳରେ ଛୁଟି ଘୋଷଣା କରାଯାଇଛି। ଲୋକମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତାଇୱାନ ପୂର୍ବରୁ ଶକ୍ତିଶାଳୀ ଟାଇଫୁନ୍ କ୍ରେଥନ ଫିଲିପିନ୍ସର ଉତ୍ତର ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟାଇ ସାରିଛି। ଅଧିକ ଆଲୋଚନା କରିବା ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ସବୁ ସ୍ୱାଗତ କରିବା ଆଲୋଚନାକୁ। ଗୋଟିଏ ଟାଇଫୁନ୍ ମାନେ ଫିଲିପିନ୍ସରେ ତାଣ୍ଡବ ରଚିବା ପରେ ଆଗକୁ ବଢ଼ି ପୁଣି ଥରେ ଯେଉଁ ମାନେ ତାଇୱାନ ଉପକୂଳ ଆଡ଼କୁ ଅଗ୍ରସର ହେଉଛି, ଲ୍ୟାଣ୍ଡଫଲ୍ ମାନେ ଆଗାମୀ କାଲି କରିବ ବୋଲି ଯାହା ଆକଳନ କରାଯାଉଛି, କେତେ ଭୟଙ୍କର ହୋଇପାରେ? ଏବଂ ଆମେ ଦେଖୁଛେ ଯେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଛି ବଡ଼ ବଡ଼ ବାତ୍ୟା, ତାର ପ୍ରଭାବ ମଧ୍ୟ ଆମେ ଦେଖୁଛେ। ଆଜ୍ଞା ନମସ୍କାର। ଦେଖନ୍ତୁ ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଯଦି ଦେଖିବା ତ ପଶ୍ଚିମ ପ୍ରଶାନ୍ତ ମହାସାଗର ବହୁତ ମାତ୍ରାରେ ଉତ୍ତପ୍ତ ଅବସ୍ଥାରେ ଅଛି। ଯେହେତୁ ଆସ୍ତେ ଆସ୍ତେ ଲାଲିନା କଣ୍ଡିସନକୁ ଆମେ ଯାଉଛେ, ତ ପଶ୍ଚିମ ପ୍ରଶାନ୍ତ ମହାସାଗରର ଅଧିକାଂଶ ଅଞ୍ଚଳରେ 30 ରୁ 31 ଡିଗ୍ରୀ ସେଲସିୟସ ପ୍ରାୟ ଅଧିକାଂଶ ଜାଗାରେ ଅଛି। ସେ ଇଦର ଫିଲିପାଇନ୍ ସି ପାଖାପାଖି ଅଞ୍ଚଳ ହଉ କି ଆପଣଙ୍କର ସାଉଥ ଚାଇନା ସି ପାଖାପାଖି ଅଞ୍ଚଳ ହଉ, ସେଇଟା ଗୋଟେ ମେଜର ରିଜନ। ତା ସହିତ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ମଧ୍ୟ ବର୍ତ୍ତମାନ କଣ୍ଡିସନରେ ଯୋଉ ସିଷ୍ଟମଟି ଅଛି ତା ପାଖରେ ମଧ୍ୟ ଭଲ ଅଛି। 100 କିଲୋ ଜୁଲ୍ ପର୍ ସେଣ୍ଟିମିଟର୍ ସ୍କୋୟାର୍ ରୁ ଅଧିକା ଅଛି। ତା ସହିତ ଆପଣଙ୍କର ଲୋ ଟୁ ମଡରେଟ୍ ୱିଣ୍ଡ ସିୟର ବା ଭର୍ଟିକାଲ ୱିଣ୍ଡ ସିୟର ଯୋଉଟାକୁ ଆମେ କହିଥାଉ, ସେଇଟା ମଧ୍ୟ ପ୍ରାୟ 15 knots ବା ଆପଣଙ୍କର 30 କିଲୋମିଟର ପର୍ ଆୱାର ରୁ କମ୍ ରହୁଛି, ମାନେ ବାୟୁମଣ୍ଡଳର ତଳ ଭାଗରେ ବା ମଧ୍ୟ ଭାଗରେ। ତ ଏଭଳିଆ ସ୍ଥିତି ଯୋଉଟା କି ଗୋଟେ ସିଷ୍ଟମକୁ ଅଧିକା ଇଣ୍ଟେନ୍ସିଫିକେସନ ପାଇଁ ସହାୟକ ହୁଏ। ବର୍ତ୍ତମାନ ଯୋଉ ସିଷ୍ଟମଟି ଅଛି ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ତାଇୱାନ ପାଖରେ କେନ୍ଦ୍ରୀଭୂତ ଅଛି। ଯୋଉ ସିଷ୍ଟମ କଥା ଆପଣ ଆଲୋଚନା କରୁଥିଲେ କ୍ରେଥନ, ତ ଆସ୍ତେ ଆସ୍ତେ ଏଇଟା କାଲି ମଧ୍ୟରାତ୍ରି ତଥା ପହରଦିନ ସକାଳ ମଧ୍ୟରେ ଆପଣଙ୍କର ଯୋଉ ଏରିଆ ଆପଣ କହୁଥିଲେ କାଓସଙ୍ଗ, ତ ସେଇ ଏରିଆ ଦେଇକି ଆପଣଙ୍କର ଅତିକ୍ରମ କରିବ। ନିଶ୍ଚିତ ଭାବେ କାଲି ଟିକେ ଇଣ୍ଟେନ୍ସିଫିକେସନ କମ୍ ହେଇପାରେ। କ୍ୟାଟେଗୋରୀ ବର୍ତ୍ତମାନ କ୍ୟାଟେଗୋରୀ 4 ତଥା ଏବୋଭ ଅଛି, ସୁପର ଟାଇଫୁନ୍ ହିସାବରେ ଅଛି। 220 କିଲୋମିଟର ପର୍ ଆୱାର ଏବୋଭ ୱିଣ୍ଡ ସ୍ପିଡ୍ ରହୁଛି। କାଲି ସୁଦ୍ଧା ଟିକେ ୱିଣ୍ଡ ସ୍ପିଡ୍ କମିବ, 180-200 ପାଖାପାଖି ହେଇକି ସେ ସ୍ଥଳଭାଗ ଅତିକ୍ରମ କରିବ। ତ ୟାର ପ୍ରଭାବ ମୁଖ୍ୟତଃ ଦକ୍ଷିଣ ତାଇୱାନରେ ଏଜ୍ କମ୍ପେୟାର ଟୁ ନର୍ଥ ଅଧିକା ପଡିବାର ଚାନ୍ସେସ ରହୁଛି। ପବନର ଇମ୍ପାକ୍ଟ ଟିକେ ଅଧିକା ରହିପାରେ, ମୋର ଦେନ୍ ବା ଆପଣଙ୍କର 180 ରୁ ଏବୋଭ ମଧ୍ୟ ଯାଇପାରେ। ଆଜ୍ଞା, ସେଠି ମାନେ 2-2ଟି ଆମେ ଦେଖୁଛେ ଯେ ଆଉ ଗୋଟିଏ ବାତ୍ୟା ମଧ୍ୟ ସକ୍ରିୟ ରହୁଛି, ବିଶେଷ ଭାବରେ ଜାପାନ ଉପକୂଳକୁ ମଧ୍ୟ ତାହା ପ୍ରଭାବିତ କରିବ, ଯେ ବି ସେ ବାତ୍ୟାର ନାଁ ରହିଛି। ମାନେ ଆମେ ଦେଖୁଛେ ବାରମ୍ବାର ଏ ପ୍ରକାରର ସ୍ଥିତି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଛି, ଅର୍ଥାତ୍ ପ୍ରଶାନ୍ତ ମହାସାଗର ଫୁଲ୍ ଆକ୍ଟିଭ ରହିଛି, ଖାସ କରି ପଶ୍ଚିମ ପ୍ରଶାନ୍ତ ମହାସାଗର। ଦେବାଶିଷ ସବୁ ତେଣୁ ଯେଉଁଭଳି ଭାବରେ ସୁପର ଟାଇଫୁନ୍ କଥା ଆମେ ଆଲୋଚନା କରୁଛେ, ସୁପର ଟାଇଫୁନ୍ ତାଇୱାନ ପ୍ରତି ବିପଦ ସୃଷ୍ଟି କରିପାରେ। ଯେଉଁ ସହର ରହିଛି କାଓସିଓଙ୍ଗ, ସେଠି ଏହା ଲ୍ୟାଣ୍ଡଫଲ୍ କରିପାରେ। ଆସନ୍ତା କାଲି ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ତାଇୱାନ ପ୍ରଶାସନ ପକ୍ଷରୁ ପୁରା ସତର୍କ ପଦକ୍ଷେପ ନିଆଯାଇଛି। ବିଶେଷ ଭାବରେ ଲୋକଙ୍କୁ ଯେଉଁଠି ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି ସେଭଳି ପଦକ୍ଷେପ ସବୁ ନିଆଯାଇଛି। କିନ୍ତୁ ପ୍ରଶାନ୍ତ ମହାସାଗରରେ ଯେମିତି ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ବଡ଼ ବାତ୍ୟା ସୃଷ୍ଟି ହେଉଛି, ଇଏ ନିଶ୍ଚୟ ଆଗାମୀ ସମୟରେ କ'ଣ ଏହାର ପ୍ରଭାବ ରହୁଛି? ବିଶେଷ ଭାବରେ ଆମେ ଯେମିତି ଦେଖୁ ପ୍ରଶାନ୍ତ ମହାସାଗର ପ୍ରଭାବ ବହୁମାତ୍ରାରେ ଯେତେ ଯଦି କୌଣସି ମୋତେ ତା'ର ରେମ୍ନାଣ୍ଟସ ବଙ୍ଗୋପସାଗରକୁ ଆସେ, ତାହେଲେ ବଙ୍ଗୋପସାଗରରେ ମଧ୍ୟ ଅଧିକ ସକ୍ରିୟ
ବାତ୍ୟାର ସୃଷ୍ଟିର ମଧ୍ୟ ସମ୍ଭାବନା ରହିଥାଏ। ଆସନ୍ତା ମାନେ ଏଇ ମାସ ଯେଉଁ ଅକ୍ଟୋବର ମାସ ରହିଛି ଇଏ ମଧ୍ୟ ବାତ୍ୟାର ମାସ, ତେଣୁ ବାତ୍ୟା କଥା କହିଲା ବେଳେ ସମସ୍ତଙ୍କ ମନ ଟିକେ ଆନ୍ଦୋଳିତ ହୋଇଥାଏ ଯେ ବାତ୍ୟା ଆସିବ କି। କିନ୍ତୁ ଏଇ ଯେଉଁ କଥାଟି ଆମେ କହୁଛୁ ପ୍ରଶାନ୍ତ ମହାସାଗରରେ ଯେଉଁଭଳି ଭାବରେ ବାରମ୍ବାର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି। ଦେବାଶିଷ ସବୁ ଏ ଯେଉଁ ସୁପର ଟାଇଫୁନ୍ ବୋଲି ଯାହାକୁ କୁହାଯାଉଛି, ସୁପର ଟାଇଫୁନ୍ ମାନେ କେଉଁ କ୍ଷେତ୍ରରେ ତାକୁ ଟାଇଫୁନ୍ ଏବଂ ହରିକେନ୍ ଯେଉଁ କୁହାଯାଏ ତା'ର କ୍ୟାଟେଗୋରାଇଜେସନ୍ ସବୁ କେମିତି ହୋଇଥାଏ? କୌଣସି ବୈଷୟିକ ତ୍ରୁଟି ରହୁଛି, ଆମେ କଥା ହେଇପାରୁନାହୁଁ। ବହୁତ ଧନ୍ୟବାଦ ଦେବାଶିଷ ଜେନା ଆମ ସହିତ ଆଲୋଚନାରେ ରହିଥିବାରୁ। କିନ୍ତୁ ଯେଉଁ ସୁପର ଟାଇଫୁନ୍ ରହିଛି ସେଥିପାଇଁ ସତର୍କ ପଦକ୍ଷେପ ମଧ୍ୟ ନିଆଯାଉଛି। ବାରମ୍ବାର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି। ସେପଟେ ଜାପାନ ଆଡ଼କୁ ମଧ୍ୟ ଆଉ ଗୋଟିଏ ସାଇକ୍ଲୋନ୍ ମଧ୍ୟ ଆଗକୁ ବଢ଼ୁଛି, ଯାହାର ନାଁ ଜେବି ବୋଲି ରହିଛି।